ଦେଖନ୍ତୁ ଏଇ ଭିନ୍ନ ମୋଡରେ ବର୍ତ୍ତମାନ ପ୍ରମୋଦ ସାହୁ କୋଉଠିକି ଯାଇଛନ୍ତି, ସେ କେଉଁଠି ଅଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ତାଙ୍କର ଆଇନଜୀବୀ ଯେମିତି ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁଭଳି ଭାବରେ ପ୍ରଶାସନ ଉପସ୍ଥିତ ଥିଲେ ଏବଂ କୋର୍ଟର ଅବମାନନା ହେଲା, କୋର୍ଟ କହିନାହାନ୍ତି କେଉଁଠି ହେଲେ ଘରେ ପ୍ରବେଶ କରିବା ପାଇଁ, କିନ୍ତୁ ଅନ୍ୟପଟେ ତପସ୍ୱିନୀ ଏବଂ ତପସ୍ୱିନୀଙ୍କ ଓକିଲ ମଧ୍ୟ କହୁଛନ୍ତି ଏହା ଯେ ଯେଉଁଭଳି ଭାବରେ ଯେହେତୁ ଦର୍ଶାଯାଇଛି ଲେଖାଯାଇଛି ସମ୍ପୂର୍ଣ୍ଣ ଭାବେ ତପସ୍ୱିନୀଙ୍କ ସେୟାର ହାଉସ ଅର୍ଥାତ ଏହି ଘରେ ତାଙ୍କର ଅଧିକାର ସମ୍ପୂର୍ଣ୍ଣ ଭାବେ ରହିଛି, ତ ସେଇଥିପାଇଁ ଯଦି ଅଧିକାର ରହିଛି ସେ କାହିଁକି ଘରେ ରହିପାରିବ ନାହିଁ, ଏବଂ ତା ସହିତ 70,000 ମଧ୍ୟ ଦିଆଯିବ ଭରଣ ପୋଷଣ ପାଇଁ, ସେ କଥା ମଧ୍ୟ ଉଲ୍ଲେଖ ରହିଛି। ତ ଯଦି ଅଧିକାର ରହିଛି ସେ ରହିପାରିବ, ଯଦିଓ ସେମାନେ ସ୍ପଷ୍ଟ ଚାହୁଁଛନ୍ତି ସେମାନେ ଉପରିସ୍ଥ କୋର୍ଟକୁ ଯାଇପାରନ୍ତି ଏଥିରେ ଦ୍ୱିମତ ନୁହଁ, କିନ୍ତୁ ବର୍ତ୍ତମାନ ସମୟରେ ଜିଲ୍ଲା ଜଜ୍ଙ୍କ ରାୟକୁ ଆମେ ସମ୍ପୂର୍ଣ୍ଣ ଭାବେ ମାନୁଛୁ ଏବଂ ତପସ୍ୱିନୀ ଘର ଭିତରକୁ ଯାଇଛନ୍ତି। ଏହାର ଭିତରେ ତାଙ୍କ ଶ୍ୱଶୁର ମଧ୍ୟରାତ୍ରିରୁ କୁଆଡେ ଯାଇଛନ୍ତି କେଉଁଆଡେ ଯାଇଛନ୍ତି ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ଭିଡିଓ ବାର୍ତ୍ତା ଦେଇଛନ୍ତି ଯେ ମୁଁ ନିଜକୁ ସୁରକ୍ଷିତ ମଣିନାହିଁ। ଦେଖନ୍ତୁ ପ୍ରଥମ କଥା ହଉଛି, ତପସ୍ୱିନୀ କହିଥିଲେ ଯେ ତଳ ଘରେ ରହିବା ପାଇଁ, ତଳ ଘରେ ତାଙ୍କ ଶ୍ୱଶୁର ମନା କଲେ, ଉପର ଘର ସଫା ସୁତୁରା ଚାଲିଥିଲା ଉପର ଘରକୁ ଗଲେ, ଉପର ଘରକୁ ତଳ ଘର କୌଣସି ପ୍ରକାର ମଧ୍ୟ ସଂଯୋଗୀକରଣ ହୋଇନି ଯେ ତଳ ଘରକୁ ଯିବା ପାଇଁ, ତ ତାଙ୍କ ଶ୍ୱଶୁର ହଠାତ୍ କାହିଁକି ସୁରକ୍ଷିତ ମଣିଲେନି ବୋଲି କହିଲେ, ଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଶ୍ୱଶୁର କେଉଁ ଆଡକୁ ଯାଇଛନ୍ତି, ବର୍ତ୍ତମାନ କେଉଁଠି ଅଛନ୍ତି, ଡକ୍ଟର ସୁମିତ କେଉଁଠି ଅଛନ୍ତି, ଏସବୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ତାଙ୍କର ଓକିଲ ଯିଏକି ସୁମିତଙ୍କ ଓକିଲ କହୁଛନ୍ତି ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଏହା ଗୋଟେ ଭୁଲ ହୋଇଛି, ତ ନିଶ୍ଚିତ ଭାବେ ହୁଏତ ଯାହା ଜଣାପଡୁଛି ସେମାନେ ମଧ୍ୟ ଉପରିସ୍ଥ କୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହୋଇପାରନ୍ତି। ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, ଆମକୁ ସୁମିତଙ୍କ ଓକିଲ ମଧ୍ୟ ପ୍ରତିକ୍ରିୟା ଦେବେ ଯେ ଯେଉଁଭଳି ଭାବରେ ଆମେ କିଛି ସମୟ ତଳେ ମଧ୍ୟ ଫୋନ ଯୋଗେ କଥାବାର୍ତ୍ତା ହେଉଥିଲୁ, ପ୍ରତିକ୍ରିୟା ଦେବେ, ତାପରେ ସ୍ପଷ୍ଟ ହେବ ଯେ ତାଙ୍କର ବର୍ତ୍ତମାନ କାର୍ଯ୍ୟପନ୍ଥା କ'ଣ ରହିବ। ଓକେ ପୀତମ୍ବର, ବର୍ତ୍ତମାନ ତପସ୍ୱିନୀଙ୍କର କିଛି ରିଆକ୍ସନ୍ ମିଳିପାରୁଛି, ଯେହେତୁ ତାଙ୍କ ଶ୍ୱଶୁର କହୁଛନ୍ତି ଯେ ସେ ଯେହେତୁ ଘରକୁ ପ୍ରବେଶ କଲେ ତ ସେ ସେଠାରେ ସୁରକ୍ଷା ବୋଲି ଭାବିପାରୁନାହାନ୍ତି, ତ ଏଭଳି କ୍ଷେତ୍ରରେ ତାଙ୍କର କୌଣସି ରିଆକ୍ସନ୍ ମିଳିପାରୁଛି? ଦେଖନ୍ତୁ ସିଏ ବର୍ତ୍ତମାନ ଉପରେ ରହିଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଚେଷ୍ଟା କରିବା ଯେ ଆଗକୁ କେମିତି ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିବ, ଯେହେତୁ ତାଙ୍କର ଶ୍ୱଶୁର ସେ ଘର ପ୍ରବେଶ କଲେ, ସେ ବୋହୂ ଘର ପ୍ରବେଶ କଲେ ଏବଂ ଶ୍ୱଶୁର ଘରୁ ବାହାରିଲେ, ଅର୍ଥାତ୍ ଏ ଗୋଟେ ଭିନ୍ନ ମୋଡ ନେଲା ଯେ ଯେଉଁଭଳି ଭାବରେ ଜଣେ ବୋହୂ ଘରକୁ ପ୍ରବେଶ କରୁ କରୁ ଶ୍ୱଶୁର ଅସୁରକ୍ଷିତ ଅସୁରକ୍ଷିତ ମନେ କଲେ ଏବଂ ଶ୍ୱଶୁର ଘର ବାହାରକୁ ବାହାରିଲେ, ତ ଏସବୁ ଭିତରେ ତପସ୍ୱିନୀଙ୍କର ରିଆକ୍ସନକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ, ପୀତମ୍ବର ନାହାକମ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ।